Hands up! Hands up, Bhattadas! অপরাধ তবে জনে ক্রিমিনাল ব্রাউন সুগার কারবার রাকেট সহিত তোমার প্রত্যক্ষ ভাବରେ হাত ଅଛି ନାଇଁ ସାର୍ ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି ମୋ ସ୍ୱାମୀ ଏ ବିଷୟରେ କିଛି ଜାଣିନାହାନ୍ତି ଆଚ୍ଛା କିଛି ଜାଣିନାହାନ୍ତି ଗଣ୍ଡା ତାକୁ ସର୍ଚ୍ଚ କର सत्यवान साधु पुरुष देखाउथिल अबे सबु ए सबु आसिला केउठु साल हमको विश्वास करतु कि आतंकटा हमर नो गुटे छिया हम घर को आस्तिले आतंक छाड़ी देई जाईती मो स्वामी ए विषय किछि जानि नाथि ଏଇଟା ଗୋଟେ କାର୍ତ୍ତା ତମେ ଚୁପ କର କଣ ଭାବିଛ ତମେ ଆଇ ନନ୍ଦ ଆଉ କିଛି ଦେଖିବେ ନା ଆଉ ତମର এই অভিনয় দেখি আইন তোমাকে ছাড়ি দেবা কেবে নয় সত্যটা চুপচাপ হাত দুইটা দেখাই দিও বন্ধ ইয়েস স্যার লগাও তখন ইয়েস नहीं सर अपन को हाथ जोड़ते साथे मते वो अपन को भिक्षा मांगुचे वो स्वामी को अपन छाड़ी दियो कहीं कि ना इतने बड़ा दुनिया रे वो सब लेके ना अपन देखो आती नहीं बोले वो संसार उठा बाकी जीवा तमर সেই মন গৌড়া কাহিনী শুনি আইন তাকে কেবে भी ছাড়ি দেই পারে না নন্দা আসামি को गाड़ी पाकू नहीं जाए शांति नीचो पकड़े सो तक कहानी चाहिए शांति आज मैं भाई के को आज मैं बोल मुझे हमारे को सब हमें आइल को केड़े पाली बताते ते बिना बोलने ते दुख बड़ा रे सुख टिके पाइबा को एटे बहु मूल्य देवा को पड़े सके कारण हम वाली गरीब माने पाई सुख किड़ा के दुख Oh,
ମୁଁ ବୁଝିପାରୁନି ତୁମ କେମିତି ପିଟି ଚାଲିଛୁ ନାହିଁ अबे साला कुत्ता तो जानी रखिबा उचित मालिक सह जे गद्दारी करे ता अवस्थाटा ठीक एमिति हुए କିନ୍ତୁ କିନ୍ତୁ ମୋର ଭୁଲଟା କଣ अरे एजी मालिक इच्छा सब हुए निज हिसाବରେ କିଛି ନଥାଏ ରାଜା ତୋର ମନେ ରଖିବା ଉଚିତ ଯେ ମୁଁ ଗୋଟେ ପୋଲିସ ଆଉ ତୁ ମୋ ଉପରେ ହାତ ଉଠେଇଛୁ ମାନେ ଆଇନର ସମ୍ମାନ କରିଛୁ जो भଳିଆ ଏମିତି କେତେ ବୋଲି ମାଲିକ କଥାରେ ଉଠ ବସ ତୁ ତ ଖାଲି ନୂଆ କରି ଜଏନ୍ କରି ଆଉ ତୁ ଯା ତୋ ଉପର ଅଫିସର ମାନଙ୍କୁ ପଚାରି ବୁଝିବୁ ମାଲିକ ଜାଣୁ ମାସକୁ ମାସ କେତେ ଗୋଟି ନିଅନ୍ତି ଆଉ ମାଲିକ ସହ ଗର୍ଦାରି କରିଦିଅରୁ ଇଏ ହଉଛି ତୋ ପନିଶମେଣ୍ଟ ଶୀତ ନୁହେଁ କି ବସନ୍ତ ନୁହେଁ ପଇସା ପଟ୍ଟନାୟକ ଇଏ ମୋ ସାଙ୍ଗେ ପଙ୍ଗା ନେଲା ସେ ଶଳାଟା अबे इंस्पेक्टर शला पुलिस ड्रेसटा पिंधुछु बोली मासକୁ ମାସ ବଟି ହଉଛୁ ମଦ ମାଂସ ଖାଉଛୁ ଶଳା କାମ କଲା ବେଳକୁ ଫୁସ୍କି ଯାଉଛି କାହିଁକି ବେ ଆଁ ବର୍ଷା ବାବୁ କଣ ଚାହୁଁଛୁ ଭାଇ ବର୍ଷା ବାବୁ ଆପଣ ଚିନ୍ତା କରୁନାହିଁ ଆସାମୀ ଯେତେ ଯୋଉଠି ଥିଲେ ଏ ରୁଦ୍ର ତାକୁ ନିଶ୍ଚୟ ଖୋଜି ଆଣିବ ନାଇଁ ଇନ୍ସପେକ୍ଟର ନାଇଁ ଯେଉଁ ଭିତରେ ଥିବା ସେ ଶଳା ସତ୍ୟଟା ମୋର ମରିବା ଦରକାର ତାମାନେ ଆପଣ କହୁଛନ୍ତି ମୁଁ ତାକୁ ମର୍ଡର କରିବି ମର୍ଡର କରିବୁ ସେତିକି ନୁହଁ 24 ଆୱାର ଭିତରେ ମୋର ସେ ଫାଇଲଟା ଦରକାର ଆଉ ଯଦି ଟିକିଏ ଏପଟ ସେପଟ ହୁଏ ତୁ ଶଳାଟା ମରିବୁ ନାଇଁ ବର୍ଷା ବାବୁ ନାଇଁ ଆପଣଙ୍କ କାମ ହେଇଯିବ ସାର୍ ତମେ ଏଥର ଆସିପାର ଲାଗିଲା ମୋ ଛାତିରେ ଲାଗିଲା ମୋ ମୁଣ୍ଡରେ ଲାଗିଲା ବହୁତ ଫଟଫଟ ହଉଛି अरे राजा शिशुरा इंस्पेक्टर देनाता काटी दबा शिशुराता उड़ी पारी मोरी जीतो अरे राजा तमे थोड़ा आसी पारो ବୁଝିବ
अरे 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 नामटा ଯେମିତି ଚେହେରାଟା ବି ଠିକ ସେମିତି ଆଉ ଆଜି ତ କଣ ହେଇತು ତମର ସାର୍ ବିନା ଦୋଷରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଛନ୍ତି। ଆପଣ ମୋତେ ଦୟା କରନ୍ତୁ ସାର୍, ମୋ ସ୍ୱାମୀକୁ ଆପଣ ଜେଲରୁ ଖଲାସ କରି ଆଣନ୍ତୁ। ଦେଖନ୍ତୁ ମ୍ୟାଡାମ, ଆରେ ଇଏ ହଉଛି ଆଇନ କାନୁନ କଥା। ତା ଛଡା ମୁଁ ତମକୁ କି ସାହାଯ୍ୟ କରିପାରିବି? ସାର୍ ସାଉଟି ମଉସା କହିଲେ ଆପଣ ଚାହିଁଲେ ମୋ ସ୍ୱାମୀକୁ ଜେଲରୁ ଖଲାସ କରିପାରିବେ। ପ୍ଲିଜ ସାର୍ ପ୍ଲିଜ ମୋତେ ଏତିକି ଦୟା କରନ୍ତୁ। ଅବଶ୍ୟ ମୋ ସ୍ୱାମୀକୁ ଆପଣ ଜେଲରୁ ମୁକୁଳେଇ ଆଣନ୍ତୁ। ଅବଶ୍ୟ ମୁଁ ଚାହିଁଲେ ତମ ସ୍ୱାମୀକୁ ଜେଲରୁ ମୁକୁଳେଇ ଆଣିବି। ତୁ ଗୋଟେ କଣ୍ଡିସନରେ କଣ୍ଡିସନ? Yes. अरे एटा होचे पप्पान पागो दुनिया किछि नेबाकु हेले किछि दबाकु पड़िबो ना ମୁଁ ତ ହଉଛି ଗୋଟେ ଅନାଥ ଥିଲି। अच्छा ମୋ ପାଖରେ ଆପଣଙ୍କୁ ଦେଲା ଭଳି ସେମିତି କିଛି ବି ନାହିଁ। अछि ना अनु किछि नथिले भी ए मामा बाची एलाटा सपनी का पांच फेसो ଆପଣ ଏତେ ବଡ଼ ଅଭଦ୍ର ଅମଣିଷ ଅସ। ମୁଁ ଭାବିଥିଲି ଆପଣ ଜଣେ ଭକ୍ତ ଲୋକ। ଆପଣଙ୍କ ଦୁଃଖ କାହାଣୀ ଶୁଣି ସାରିବା ପରେ ହୁଏତ ଆପଣ ମୋତେ ସାହାଯ୍ୟ କରିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଠିକ ବୁଝି ସାରିଛି। ଆପଣ ମଣିଷ ନୁହନ୍ତି। ମଣିଷ ମୁଖା ପିନ୍ଧିଥିବା ଆପଣ ହଉଛନ୍ତି ଅଭଦ୍ର ଅମଣିଷ ମଣିଷ। ଆପଣଙ୍କ ସାହାଯ୍ୟ ମୋତେ ଭିତରେ ଆସୁଛି। पापोटा तू एक ही बुना नहले मोर पापा हबे आलो सुनु Ragila, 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 Mundore Ragila, Mundorila be, Kapota, taku bhari mohanga poribo, mohanga, Siton heki bosanton we. Sola
ଗଡୁ ଖସୁଛି ପାଖରେ ଆମକୁ ଯିବା ତ ସିଧା ଉଡେଇ ଦେବି ଅଯୋଧ୍ୟା ସିଧା ଦଳି ପଡି ପାଉଛ ହେଇଯିବୁ ବେ ପାଉଛ ସାଲା मैं ताले मन कर दो ए साला अरे यार ना सुनी ले एरिया रे लोक माने भय रे बाटा झरका ଆଉ ଛୋଟ ଛୋଟ ପିଲାମାନେ ନିଜ ମାର ପଣସ କାନି ତଳେ ଲୁଚି ଯାଆନ୍ତି ଭୟରେ ଆତଙ୍କରେ ଲୋକ କହନ୍ତି ଆସୁଛି ଖତରନାକ ରାଜା ଆସୁଛି ଆରେ ବାଃ ନିଜକୁ ମନେ ମନେ ବାସ ସଦେଇ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ଡରେଇ ରଖିଛୁ ନା ବେ ଆବେ ମାଇଚା ତାକ ପ୍ରତିତ ଶାନ୍ତି ମଳଦ ସଙ୍ଗେ ଲଢ଼େଇ କଲେ ସିନା ମଳଦ କା ବଚ୍ଚା ବୋଲି ସବୁ କହିବେ ଏ କାଣା କହିଲେ ଝିଅ ବନ୍ଧାରେ ତାକ ସେ କହିଲେ ତାକ ମୁଁ ପିଲା ଲୋକ ନୂଆ ନୂଆ ଚାକିରି କରିଛି ତ ବହୁତ ଗପୁଛୁ ଶୁଣ এইটা হচ্ছে আমার এলাকা আর এটি কেবল আমারই রাজ চলে দিনকে এইটা রয়েছে ঠিক বুঝিছি শোন এটি যে অনেক দিন রহিବାକୁ চাহে সে ଆମ ସହପୁରା ମିଶି ଯାଏ ଆଉ ଯିଏ ଗଦ୍ଦାରୀ କରେ ତାକୁ ଆମେ 24 ଘଣ୍ଟା ଭିତରେ ଟ୍ରାନ୍ସଫର କରିଦେଉ ପଳେଇ ଯା ନହେଲେ ତୋ ମାଇକିନାଟା ବିଧବା ହେଇଯିବ ବେ ଆଉ ତୋ ବାପା ମା କାନ୍ଦ ବୋବାଳି ଗଲେ अब पुलिस सबसे बड़ी भीड़ का पुलिस वाले असिल ଆଚ୍ଛା के जवाब के लिए मुँह साल बची ना जाओ ଯେମିତି ଗୋପବନ୍ଧୁଙ୍କ ପରି ରାମ ରାଜ୍ୟ କରିଦବୁ ଆମେ ମାନେ ଗାନ୍ଧୀଙ୍କର ସୁନାର ଭାରତବର୍ଷକୁ କଳଙ୍କିତ କରିଦେବେ ଆଚ୍ଛା ଗାନ୍ଧୀଙ୍କର ସୁନାର ସ୍ୱପ୍ନକୁ ଚୁରି ଦାସ କରିଦେବେ ପୁଲିସ अबे रंग अरे रंग अरे मिला से साला इंस्पेक्टर टाकू टिके भले भाबे बुझाई दियो आम इलाकारे राज करबा गले परिणाम हुए କାଇଁ କୋଆଙ୍କୁ ହାତ ବୁଲେ ଏବେ ଏବେ ଆପଣଙ୍କ ଅବସ୍ଥାଟା କଣ ହେବ ଆପଣ ଜାଣି ପାରୁଛନ୍ତି ତ अरे चुप एकदम चुप आमो काम शेष ଆଉ ଏବେ जो ତୋ କାମ ଆରମ୍ଭ ତୁ ପୋଲିସ ଡିପାର୍ଟମେଣ୍ଟ ଆଗରେ ସଫେଇ ଦେବୁ ଘଟି ତଳୁ ଜିପ୍ଟା ଆସୁଥିଲା ବ୍ରେକ୍ ଫେଲ୍ ହେଇଗଲା ସିଧା ପଡ଼ିଗଲା କିନ୍ତୁ ସାର୍ ମୁଁ Yes, तू ଆଉ ତାଙ୍କ ଘରେ এই ଖବର ପହଞ୍ଚେଇବା ଦାୟିତ୍ୱଟା କେବଳ ତୋ ଆଉ ଯଦି ଟିକିଏ ଏପଟ ସେପଟ ହୁଏ ତୁ ଶହେଟା ମରିବୁ ଗ୍ୟାସ୍ ଫାଇନାଲ ନାଇଁ ପଇସା ଆପଣ କହିବା କଥା ଆପଣ କାମ କିଛି ହେଇଯିବ
ମୁଁ ତେବେ ଆସୁଛି ସାର୍। ଗୁଡ୍ଡୁ ବେବି ଠିଆ ହେଇଲ କଣ ବେ ଭାଇ ଚାଲ ବେ विचित्र है दुनिया किए हसी हसी सुकाळ पहाड़ चढुची त किए कांदी कांदी दुःख दहियारे बासी जाଉଛି ଏଠି ମଣିଷର ବିଶ୍ୱାସ ହିଁ ଲାଗାରେ ଅବିଶ୍ୱାସ କଳଙ୍କ ଲାଗି ଯାଇଛି ସ୍ୱାର୍ଥ ପାଇଁ ମଣିଷ ମଣିଷ ବେକରେ ଛୁରୀ ଚାଲେଇ ଯାଉଛି ଏମିତି ଆଦର୍ଶ କୌଣସି ସ୍ଥାନ ନାହିଁ କାରଣ ସୁଖ କିଣାଇଛି ଦୁଃଖ ମାଗଣା बाबा आसवा समय ହେଇଗଲାଣି ତୁ ଟିକେ ଶୋଇ ପଡିଲେ ମୋ ବାବାଙ୍କ ପାଇଁ ଜଳଖିଆ ତିଆରି କରିବି ଶୋଇ ପଡିଲୁ ଶୋଇ ପଡ এইটা হচ্ছে আমার পায়ে সুবর্ণ সুযোগ মুন্না একা শোইছি সে অলক্ষীটা সেপরি জলখিয়া ତିଆରି କରୁଛି ଚାଲ এই ସମୟରେ ଆମ କାମଟା ଆମେ ବଢ଼େଇ ଦେବା ତାପରେ ତୁ କଣ କରିବାକୁ ଚାହୁଁଛୁ ଆମେ ମୁନ୍ନାର ତଣ୍ଟି ଚିପି ମାରିଦେବା ଆରେ ବୋକା ବେଳ ଥାଉ ଥାଉ ଆମେ ଯଦି ଆମ ବାଟରୁ ପଇସା ସଫା ନ କରିବା ତାହେଲେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଟୋକା ହେଇଯିବ ଆଉ ଆମେ ବଡ଼ ଦାଣ୍ଡକୁ ଯିବା ବଡ଼ ଦାଣ୍ଡକୁ ମୁଁ ନିଜ ହାତରେ ଆଜି ମୁଁ ତମ କିଛି ମାରି ତୁ ଏପଟେ ଦେ ମୁଁ ସେପଟେ କାଳେ ସଲଖିଟା
देखे देखे मुन्ना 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 राक्षसी पालटी जाइथिले सेदिन जशोदा कोन कन्हैको पई डाहरी पालटी जाइथिले पुराण जुगरे महाभारत रे गांधारी सेमाने कोताको पिलामानको पई डाहरी आ राक्षसी थिले मो पुको मारिनी मामा मते मो पुको दियो देखिबो मु डाकिले से निश्चय उठिबो दियो दियो खबरदार अरे देख रे मु तो भाई कौन सब आनी अरे तो भाई मु बजार सारा किन आनी रे ए देख केते किसम खेलवा सब आनी तुमा तुम दी खादु छ हरेश अरे कौन आनी तमन सब चुप नहीं जाय छ काई कौन हवा तम लक्ष्मीशाल भाई बहुमा मोन आतिर तो किछि बीमारी दे नती तो गना बोली पड़े ना ए बहुमा एमे सब जाना को सता नहीं बाबा मोते विश्वास करो तो मो पुओ को मारिनी डोइबो मो पाई बगारी साजिचे भाग्य मोटर मो पुओ को छोड़े देइचे हां तू मन का विश्वास करते मो नाती का निश्चय होते अरे तू नातीला मो नाती का विश्वास होतिबो আজি তোর মরে ঘোড়া খেলা খেলিবা
अरे उठ रे जैसे बोली डाक रे अरे उठ रे এইটা দুর্গা প্রসাদ কো ঘর ইন্সপেক্টর রশিদ আপনার পুଅ हाँ जा କୌଣସି କର से मो को कौन है का କାଲି ରାତି ଠିକ 12ଟାରେ ଘାଟି ତଳକୁ ପୋଲିସ ଚିଠି ଖସି କହିବାକୁ ଦୁଃଖିତ ଯେ ଇନ୍ସପେକ୍ଟର ରଶିଦ ଆଉ ନାହାନ୍ତି ନାଇଁ ଆଜ୍ଞା ଆପଣଙ୍କୁ ମିଛ ଲାଗୁଥିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ଭାବରେ ସତ ଡିପାର୍ଟମେଣ୍ଟ ଅନୁସନ୍ଧାନ କରି ଖୁବ୍ ଶୀଘ୍ର ରେକର୍ଡ ମିଳିଯିବ से कथा से कौन फेरियो तू जमा काम देना अरे आसी अरे वो मरी जाइले मते कोके ने गाने बसि मोर मते मुखाग्नि दई थांतु मते सुधिग्रा कर थांतु अरे अब बापटा आई मुदर सुधिग्रा केने ने करी बसि केने करी हे भगवान ये दृश्य देखिला आगरू मते मारी देला नहीं कहीं मते मारी देला नहीं कहीं बहुत भी दुआ हम अरे बाहर है गुरु अरे वसी तो बांगी ता मारो ना रे अरे ता कपल जाती फाटी जाईची ते दोरबटा भी ता जाऊ साथीची मोर नाती तो काटा चाली गला मो असिरना भी चली गला अब घररो मक्का को करवा हटल दियो रे देखो मां क्या हुआ शायरी कौन सारी घररो पाला जम्मा छुड़ाओनी मैं कौन सी बात तुम्हारी बात सच्ची रामन की जाया नहीं ये आज ये घर छोड़ के जीवा आई आज का काम मैं बहुत से राम तो दया करो ये सब तुम को सप्ताह घर चली जीव मु तुम
ମରିଯିବ ମା ତୁମେ ଘର ଛାଡ଼ି ଚାଲି ଯାଆନା ଏ ବୁଢ଼ା ବାପଟା ମରିଯିବ ଚାଲିଯିବି ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି ବାଟ ବଡ଼ା ଜଡ଼ିଟା ଟିକେ ସ୍ନେହ ମମତା ପାଇବା ପାଇଁ ଉଡ଼ି ଉଡ଼ି ଆସି ଏଇ ଘରେ ବସା ବାନ୍ଧିଥିଲା ମିଛ ସିନ୍ଦୁରରେ ସେ ବାନ୍ଧି ଯାଇଥିଲା ଆଜି ଯେତେବେଳେ ମା ପୁଅର ସମ୍ପର୍କଟା ଛିଣ୍ଡି ଯାଇଛି ଯିଏ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ ସିଏ ତମେ ମତେ ଛାଡ଼ି ଚାଲି ଯାଇଛନ୍ତି ମୁଁ ଏ ଘରେ ଆଉ କାହିଁକି ରହିବି এই ঘর ছাড়ি মু চালিଯିବି ଏ ଘର ଛାଡ଼ି মা ଏ ହତବାଗା ବୁଢ଼ାଟାକୁ ଛାଡ଼ି ଯାଆନା ରେ ମା ଚାଲିଗଲେ ଏ ବୁଢ଼ାଟା ମରିଯିବ ରେ ମା ମରିଯିବ ନାଇଁ ରେ ମା ଏ ହତବାଗା ବୁଢ଼ାଟାକୁ ଛାଡ଼ି ଚାଲିଗଲେ ବୁଢ଼ାଟା ମରିଯିବ ତା ଛଡ଼ା ଏ ଦୁନିଆରେ ସୁଖ କିଣିବା ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼େ ଆଉ ଆମ ଭଳି ହତଭାଗ ବାପମାନଙ୍କ ପାଇଁ ସୁଖ କିଣା ବି ଦୁଃଖ ଭାଗ ସ୍ୱାମୀର ସ୍ତ୍ରୀ ସହିତ ସମ୍ପର୍କ ମାନେ ଏଠି କେବଳ ସ୍ୱାର୍ଥ ବିଶ୍ୱାସ ମାନେ ଏଠି କେବଳ ଛଳନା ଆଉ ପ୍ରତାରଣା ସ୍ୱାର୍ଥର ଅଚକତରେ ଚାପି ହେଇ ଚେଷ୍ଟା କରୁଛି ସମ୍ପର୍କ ବଞ୍ଚାଅ ମତେ ବଞ୍ଚାଅ ପ୍ରେମ ସବୁ ଏଠି ଆଣିଛା ଏ ସମ୍ପର୍କ ମିଛ ଏ ମମତା ମିଛ ଏ ମଣିଷଟା ବି ମିଛ তোতে মরুভূমির অত হই নিজের একটা নিজেকে পাঠ পড়ে তুই সেটার করতে এই প্রতিভা না দেলু अरे ना नहीं दे पाई तू जाइयो नहीं होती कबड़ा से गोटाई लोगो पछा अरे देखि पर तू मते मुंह फोड़ी से मुंह आखिर लोगो से कभी भी बंदी तू अपना किए अरे मुंह हाली लाल बाहिर लाल आता
କାହିଁକି ନିଜକୁ ସମାଜଠାରୁ ଦୂରେଇ ଲୁଚି ଲୁଚି ବୁଲୁଛ? ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ଅନେକ କରି ଆସି ଠିକଣା ଜାଗାରେ ପହଞ୍ଚି ଯାଇଛି। ଆସ ମୋ ସାଥିରେ ହାତ ମିଶାଅ, ଆମେ ସାଥିରେ ଆମେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବା, ପ୍ରତିଶୋଧ ନେଇପାରିବା। ଆସ ଆସ ବିବେକ, ଆସ ଆସ ବିବେକ, ଆସ। ଭାବିବାର ସମୟ ନୁହେଁ ବିବେକ, ଆସ ମୋ ସାଥିରେ ସାମିଲ ହୁଅ ବିବେକ, ମୋ ସାଥିରେ ସାମିଲ ହୁଅ। ଆସ ବିବେକ, আমার সেই গোটিয়ে থাকে সেই তোরা বলটা ঘটনা તમે કામ પૂરા કરશો હું વિચારું बेटा अरे तू कोण होते जिथे मारू हे देख बेटा ମୁଁ ତୋର ସତ୍ୟ ଭାଇ ମିତା ନିଜ କେସରେ ମୋତେ ଜେଲ ଯାଇଥିଲା ମୋତେ ଜେଲରେ ଫେରୁଥିଲେ ମିତା ଦେଖ ମୋତେ ଦେଖ ଭଲ ଭାବେ ଦେଖ ମିତା ତୁ ତ ସତ୍ୟ ଭାଇ ଭାଇ ମୁଁ କଣ ରଖୁଛି ମିତା ଆରେ ତୁ ହାତରେ ସକାଳ ନାହିଁ ପଛରେ ସୁନ୍ଦର ନାହିଁ ଏସବୁ ହେଲା ମିତା ଏସବୁ କେମିତି ହେଲା ସହିବ ସହିଲାନି ଭାଇ ସହିବ ମୋ ପାଇଁ ଠକାଇ ହେଇଗଲା ଅସିତର ଗୋଟେ ଗାଡି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ଆଉ ତା ଭଉଣୀଟା ବିଧବା ହେଇଯାଇଛି ତୁ ସେମିତି କହିଲା ନା ମିତା अरे तोड़ी पाई पर हम जीवन रोमन संपद केटेंटा बिक्री कारण एक मागणा रे सुख मिले एठी पर दुख मागणा रे एके सुख पाइला कोए बहुमूल्य बाबा को पड़े हमारे को पाए हमारे गोला गोरे वाले को पाए सुख किड़ा के सुख बागा ঠিকনা জায়গায় পৌঁছাই দেলে মালিক ওর খুশি হয়ে ए अभद्र घरे को तोर मां भौणी केही नाहती तते कोन केही शिष्टाचार सिखे नाहती पारू तो मां को नहीं तो मालिक को पाखर छाड़ दिया पारू तो भौणी के नहीं तो मालिक को भेट दे दे तो मालिक को खुशी है तो के इनाम लोगो बस बहुत गल अरे तो स्वामीटा मरीगला परे मानसिक रोगी पावे एते लागुଛୁ କାହିଁକି ମୋ କଥାଟା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ତୋ ସ୍ୱାମୀ ଆଉ ନାହିଁ ଅଛି ତୋ ଦେହର ଭୋକ ମେଣ୍ଟେଇବ କିଏ ଯଦି ମୋ କଥାରେ ରାଜି ହବୁ ମୁଁ ତତେ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି ଦେହର ଭୋକ ମେଣ୍ଟେଇବୁ ଦି ପଇସା ରୋଜଗାର ବି କରିବୁ मालिक को कह दबू ये सहर को आतंक अच्छी आतंक अनुसरण कर